नमस्कार दो जन संग माने मु मोर साथ करती आपन मोर कोना वीडियो रे आशा करती आपन सब से भलर थिबे तो आगे आज मु बुली आसी कटक दशहरा तो से ऊपर आज वीडियो आपन को देखेबी केमती कोन से कटक दशहरा जडा की ओडिसा प्रसिद्ध ऑल इंडिया रे प्रसिद्ध तो से ऊपर आज वीडियो हबो तो देखंतु वीडियो को चैनल को आसन तो सब्सक्राइब कर दंतु आ वीडियो को लाइक कर देबे तो देखंतु वीडियो को केमती कोन से कटक दशहरा तो ये आगे बादामबाड़ी रो मैडम ଆମର ଚାଲ ଚାଲି ଦଶହରା ଦେଖା ଚାଲିଛି କଟକର ଦଶହରା ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛୁ ମୁଁ ଆଉ ଏଠି ପିଲା ଆମର ସବୁ ଆସିଛନ୍ତି ଆଜ୍ଞା ଏଇଟା ହେଲେ ଖାଇ ଦେଖିପାରୁଛ ସାନ୍ତ ସାଇ ଭଦ୍ର ବାଟି ପୂଜା କମିଟି ଏଇଟା ତାଙ୍କର ମେଢ଼ ଆଉ ତାଙ୍କର ଆପଣଙ୍କୁ ଦେଖେଇବି आसला पर ये देख लाइट गेट हूँ मारी साई पूजा कमिटी तो चल चल आम गाज देखु जाओ आज्ञा देख पारे पूरा लाइट रे मुंडर से मुंड को लगाई तो चल चल आम बुलू जाओ तो पूजा मंडप को पूजा मंडप आज देखे हाँ तो ये आसला पर देख पारे सुंदर लाइट आज लिचु पूरा भरपूर ଆଉ ଏଠି ବାଦାମବାଡ଼ି ଯେଉଁ ଛକ ସେଇ କନସେପ୍ଟଟା ସେମ୍ ଆଉ ମାଳି ସାହି ପୂଜା କମିଟିର ତ ଆଜ୍ଞା ଏବେ ରାଣୀହାଟ ସାହିରେ ରାଣୀହାଟ ପୂଜା କମିଟିରେ ଆମେ ଏଣ୍ଟ୍ରି ସେ ଭିଡ଼ିଓଟା ହଲୁଥିବ ଚାଲି ଚାଲି ମୁଁ ଭିଡ଼ିଓଟା କରୁଛି ଆଗରେ ଯତିନ କି ବିଷୟ ଯାଉଛି ଆଉ ପଛରେ ଆମର ପଙ୍କଜ ଭାଇ ଭାଇ ଆସୁଛନ୍ତି ଆଉ ଚାଲି ଚାଲି ଯାଉଛି ଆଉ ଏ ଆଜ୍ଞା ରାଣୀହାଟ ବଜାର ପୂଜା କମିଟି ଗୋପାଳ ସାହିରେ ମ୍ୟାଡ଼ମ୍ ତ ଏଠାରେ ଯେ ସେମ୍ କନସେପ୍ଟ ଶିବ ଟାଇପ୍ର ଆଉ ତା ମୁହଁରେ ମୁଁ ଦେଖାଉଛି କେତେ ଭିଡ଼ ଆପଣ ପୁରା ରାସ୍ତା ଯାଉ ଆଜ୍ଞା ଏପଟେ ରାଣୀହାଟର ଆଗକୁ ଆମେ ଆସିଲୁ ମଙ୍ଗଳାବାଦ ସେଠାରେ ଗେଟ୍ ଆଉ ଭିଡ଼ ଆଜ୍ଞା କେତେଟା ଦେଖିପାରୁଛୁ ପୁରା ଲାଇନ୍ ଲମ୍ବିଛି ବାଇକ୍ର ଆଜ୍ଞା ଜାମ୍ ଭିତରେ ଚାଲି ଚାଲି ବହୁତ ଆଲୋକ ଖରାପ ଆଉ ଯତିନ ଏକା ଚାଲିପାରୁନାହାନ୍ତି ଭାଇ ଆଉ ଏ ପୁରା ଲାଇଟ୍ ପୁରା ମୁଣ୍ଡରୁ ସେ ମୁଣ୍ଡକୁ କରିଦେଇଛି ଆଉ ଆଜ୍ଞା ଚାଲି ଚାଲି ଆସିଲା ପରେ ଏଇଟା ହେଉଛି ମଙ୍ଗଳବାର ମଙ୍ଗଳବାଗର ମଙ୍ଗଳବାଗର ପୂଜା କମିଟିର ଦୁର୍ଗା ପୂଜା ମଣ୍ଡପ ଏଇଠି ମା ଅଛନ୍ତି ଆଉ ଏଇଟା ଟିକେ ସୁନ୍ଦର ସେ ପୁରା ଲାଇଟିଂ ହେଉଛି ତ ଆଜ୍ଞା ଏଇଟା ମଙ୍ଗଳବାଗ ଭିତରର ଭିଡ଼ ଟିକେ ଏଗୁଡ଼ି କମିଛି ତାଇ ମୁଁ ଆସିକି ଭିଡ଼ଟା କରିଦେଉଛି ଆଉ ତ ଏପଟେ ବୁଲି ବୁଲି ଆସିଲା ପରେ ଏଠି ଆଉ ଗୋଟେ ମେଢ଼ ହେଉଛି ଏଠି କ'ଣ ମୁଁ ଜାଣିନି କେଉଁ ସାହିର ମେଢ଼ ହେଲେ ଏଠି ସେଇ ଶିବ କନସେପ୍ଟ ଆଉ ଗୋଟେ ମାଆଙ୍କର ଆଳତୀ ଚାଳିଛି ଭିତରେ ଦେଖିପାରୁଛି ଆପଣ ଆଣ ତ ଏବେ ଆସିକି ଆମେ ଖାନନଗର କଟକର ଖାନନଗର ଏରିଆ ପହଞ୍ଚାଇଛୁ ସାମ୍ନାରେ ମେଲୋଡ଼ି ଚାଲିଛି ଆମେ ଏଡ଼ ବି ଅଛି ଆଉ ଆଜ୍ଞା ଏଠି ପୁରା ଭିଡ଼ ପ୍ରବଳ ଦେଖିପାରୁଛ ଏପଟ ରୋଡ଼ରେ ପୁରା ଭିଡ଼ ଜାମ୍ ଅଛି ଆମେ ଏପଟେ ରାଇଟ୍ ପଟେ ଚାଲି ଚାଲି ଯାଉଛୁ ଆଉ ତ ଖାନନଗର ଦେଖିବା କେମିତି କ'ଣ ମେଲୋଡ଼ି ହେଉଛି ଆଉ କେମିତି କ'ଣ ମେଢ଼ ଅଛି ଆଉ ଦେଖନ୍ତୁ ଯାକ ଖାନନଗରର ପୂଜା ମଣ୍ଡପ ଏଇଟା ବାହାରୁ ଆପଣଙ୍କୁ ଦେଖେଇନି ମୁଁ
କେତେ ଭିଡ ଦେଖିଲୁ ପୁରା ପ୍ରବଳ ଭିଡ ଏଇଠି ମା ଅଛନ୍ତି ଆଉ ଏଇଟା ଖାନନଗର ପୂଜା ଦୁର୍ଗା ପୂଜା କମିଟିର ମ୍ୟାଡ଼ମ୍ ଆଜ୍ଞା ଇଏ ଖାନନଗରର ଗେଟ୍ ବା ମ୍ୟାଡ଼ମ୍ ଆପଣ କହିପାରିବେ ଆଉ ପ୍ରବଳ ଭିଡ ଜାମ୍ ପୁରା ଦେଖନ୍ତୁ କେତେ ଓ ଭାଇ ପୁରା ହେଭି ଜାମ୍ ତ ଆଜ୍ଞା ଏ ତ ଥିଲା କଟକର ପୁରା ଦଶହରା ଆପଣଙ୍କୁ ଦେଖେଇଲେ ଆଉ ସବୁ ମେଢ ଆଜ୍ଞା ବୁଲି ହେବନି ତ ଗୋଟେ ଦିନ ବୁଲି ହେବନି ତ ଯାହା ଯେମିତି ଆପଣଙ୍କୁ ଦେଖେଇଲି ଆଉ ପ୍ରବଳ ଆଜ୍ଞା ଭିଡ଼ ଥିଲା ତ ଆଶା କରୁଛି ଭିଡ଼ ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ ଆପଣ ଚାହିଁଲେ ଆସିକି ଆହୁରି ବୁଲିକି ଯାଆନ୍ତୁ ଆଉ ଟାଇମ୍ ତ ଅଛି ତ ଭିଡ଼ିଓ ଅପଲୋଡ଼ ଲେଟ୍ ହେଇଯିବ ତ ରହିଲି ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସ ଜଣେଇବେ ଯେ କେମିତି କ'ଣ ଲାଗିଲା କଟକର ଦଶହରା ମୁଁ ତ ଫାର୍ଷ୍ଟ ଟାଇମ୍ ଏଥର ଦେଖିଲି ଆଗରୁ କେବେ ଦେଖିନଥିଲି ରହିଲି ଆପଣ ସବୁ ଦେଖାମ ନେକ୍ସଟ ଭିଡ଼ିଓରେ ସେଥିପାଇଁ ତ ବିଦା ଦିଅନ୍ତୁ ଜୟ ଜଗନ୍ନାଥ।